ଆରେ ବାପରେ ବାପରେ ହେ ନରେନ୍ଦ୍ର ମୋଦୀ ତୁମେ କିଡ଼ି ଡକାଇଛି ବ୍ୟବସାୟୀ ରାମ୍ପି ଦେଇଛ ଏକଦମ ଓଡ଼ିଶୀ ଭାରତ ଯାକ ପଇସା ତା ତଳକୁ ଆମ ଇଏ ଦିଦି ୱେଷ୍ଟବେଙ୍ଗଲ ମମତା ବାନାର୍ଜୀ ଗୁଞ୍ଚିଆର କାରଣ ବିଜେଡ଼ି ବିଜେପି କୋଆଲିସନ୍ ଯେତେ ଗଡ଼ୁଛି ଆମର ଡିସିସନ୍ ସେତେ ଗଡ଼ୁଛି ସେ ଦିଲ୍ଲୀ ବାରମ୍ବାର ଦୌଡ଼ୁଛନ୍ତି ବିଜେପି ବାଲା ଇଏ ବି ବାରମ୍ବାର ଦୌଡ଼ୁଛନ୍ତି କାଲି ମୁଁ ଜଣକୁ ଶୁଣିବାକୁ ପାଇଲି ନବୀନ ବାବୁଙ୍କର ଇଚ୍ଛା ଜମା ନାହିଁ ପାଣ୍ଡିଆନଙ୍କର ଇଚ୍ଛା ଜମା ନାହିଁ ଆମେ 112 ML ଆସିବୁ 18 MP ଆସିବୁ ଆମେ କାହିଁ କୋଆଲିସନ୍ କରିବୁ ଏଇ ଖବର ବିଜେପି ବାଲା ପାଇକିରି ପ୍ରାଇମ୍ ମିନିଷ୍ଟରକୁ ଯାଇ ଧଡ଼କେଇଛନ୍ତି ଆପଣ ଧଡ଼କାନ୍ତୁ ଯଦି କୋଆଲିସନ୍ ନ କରିବେ ତାହେଲେ CBI କିମ୍ବା ED ରେଡ୍ ହେବ କଥା ଯାଇକି ଏଇନା ପଡ଼ିଲାଣି ନଡ଼ା ପାଖରେ ସା ଫେଲ୍ ମାରିଗଲେ ମୋଦି ଫେଲ୍ ମାରିଗଲେ ନଡ଼ା ପାଖରେ କ'ଣ ଆଜି ଫାଇନାଲ୍ ହେବ ଉଟା ହେବ ନା ପାଉଁଶ ହେବ ନା ନଡ଼ା ରହିବ ଆମର ହେଇଯାଇଛି ଏକଦମ ନା ବିଳମ୍ବ ହେଇନି ତାଙ୍କ ଲିଷ୍ଟ ବାହାରିଲେ ଆମର ବାହାରିବ ଅପେକ୍ଷା କରାହେଇଛି କେଉଁଠି କାହାକୁ ସିଏ ଦେଲେ ଯେଉଁଠି ଟାଣୁଆ ଲୋକ ଦେଇଥିବେ ଆମର ଦିଆହେବ ଆମର ଏଥର 80% ଯୁବକ ଯୁବତୀଙ୍କୁ ଦିଆହେଉଛି ନୂଆ ପ୍ରାୟ 75% ପାଉଛନ୍ତି ଯେଉଁ ଅନୁସାରେ ଲିଷ୍ଟ ଯାଇଛି ସ୍କ୍ରିନିଂ କମିଟି ଫାଇନାଲ୍ କରିଛି ଯିଏ PC ଫାଇନାଲ୍ କରିଛି ଅଜୟ କୁମାର ଫାଇନାଲ୍ କରିଛି ଖାଲି ସେଣ୍ଟ୍ରାଲ କମିଟି ଆପ୍ରୁଭ୍ କରିବ ହଁ ସେ ଆଙ୍କର ବିଳମ୍ବ ହେଲେ ଆମର ବିଳମ୍ବ ହେଉଛି ତାଙ୍କର ଯେତେ ଜଲ୍ଦି ବାହାରିବ ଆମର ସେତେ ଜଲ୍ଦି ବାହାରିବ ଯଦି ତାଙ୍କର ଆଜି ବାହାରିଯିବ ଆମର ବି ଆଜି ବାହାରିଯିବ ନାଇଁ ସବୁ ସରିଛି ଖାଲି କେବଳ ସମୟକୁ ଅପେକ୍ଷା କରାହେଇଛି ତାଙ୍କ ଲିଷ୍ଟକୁ ସବୁ ହେଇକି ରେଡ଼ି ହେଇକି ଅଛି ଆଉ କଂଗ୍ରେସ ମହାଶୂନ୍ୟରେ ଏଇନା ଦାଗ ହେଇ ଚାଲିଛି ପ୍ରଚାର ଦରକାରନି କିଛି ଦରକାରନି ଲୋକ କହିଲେଣି ଏ ଦୁଇ ଦଳ ଯାକ ଡକାୟତ କିରି କରି ପଇସା ଗୁଡ଼ା କମେଇଛନ୍ତି ଏଇ ଯେଉଁ ଇଲେକ୍ସନ୍ କମିଶନ୍ ଯେଉଁ ନୋଟିସ୍ରେ ବାହାର କରିଛି ଯେତେ ଟଙ୍କା ଆଦାୟ ହେଇଛି ଆରେ ବାପରେ ବାପରେ ହେ ନରେନ୍ଦ୍ର ମୋଦୀ ତୁମେ କିଡ଼ି ଡକାଇଛି ବ୍ୟବସାୟୀ ରାମ୍ପି ଦେଇଛ ଏକଦମ ଓଡ଼ିଶୀ ଭାରତ ଯାକ ପଇସା ତା ତଳକୁ ଆମ ଇଏ ଦିଦି ୱେଷ୍ଟବେଙ୍ଗଲ ମମତା ବାନାର୍ଜୀ ଆରେ ବାପରେ ବାପରେ ତେଣୁ ସମୟକୁ ଅପେକ୍ଷା କର ଲୋକେ ତା ଜବାବ ଦେବେ